ସକାଳର ପ୍ରଥମ କିରଣ ହାଲକା ହାଲକା ଟିକି ଚଢ଼େଇର ବସା ଉପରେ ପଡ଼ୁଥାଏ। ଚଢ଼େଇ ତା ପିଲାମାନଙ୍କୁ ଦେଖୁଥାଏ ଆଉ ମନେ ମନେ ହସୁଥାଏ। ଗୁଡ଼ିଆ କୋକୋ ଉଠିଯାଅ ପିଲାମାନେ, ଦେଖ ସକାଳ ହେଇଗଲାଣି। ଏବେ ଚାଲ ଟିକେ ଉଡ଼ିବା ପାଇଁ ପ୍ରାକ୍ଟିସ୍ କରିବା। ମାମା ମାମା ଏବେ ନାହିଁ, ମୁଁ ଆଉ ଟିକେ ଶୋଇବା ପାଇଁ ଚାହୁଁଛି। ହଁ ମାମା, ମୁଁ ରେଡ଼ି ଅଛି। ଆଜି ତ ମୁଁ ସବୁଠାରୁ ବହୁତ ଉଚ୍ଚାକୁ ଉଡ଼ିବି। ଗୁଡ଼ିଆ କୋକୋଠାରୁ କିଛି ଶିଖ। ଜୀବନରେ ଉଡ଼ିବା ବହୁତ ଜରୁରୀ। ତୁମେ ଦୁଇଜଣ ଉଡ଼ିବା ବହୁତ ଜରୁରୀ, କାରଣ ତମେ ନିଜ ପାଇଁ ଖାଇବା ଆଣିବ। ଟିକି ଚଢ଼େଇ ତା ଦୁଇ ଛୁଆକୁ ଉଡ଼ିବା ପାଇଁ ଟ୍ରେନିଂ ଦେଉଥାଏ। କୋକୋ ଚଢ଼େଇ ଜଲ୍ଦି ଉଡ଼ିବା ଶିଖିଗଲା, କିନ୍ତୁ ଗୁଡ଼ିଆ ଚଢ଼େଇକୁ ବହୁତ ଉଚ୍ଚାକୁ ଉଡ଼ିବା ପାଇଁ ଡର ଲାଗେ। ମାମା ମାମା, ମୋତେ ବହୁତ ଜୋରସେ ଡର ଲାଗୁଛି, ଯଦି ମୁଁ ଖସି ପଡ଼ିବି। ଡରନି ଗୁଡ଼ିଆ, ମୁଁ ଅଛି, ତୁ ଯଦି ଖସି ପଡ଼ିବୁ ମୁଁ ତତେ ଧରି ପକେଇବି। ମାଆର ହୃଦୟ ପିଲାମାନଙ୍କ ପାଇଁ ସବୁଦିନ ପାଇଁ ଖୋଲା ଥାଏ। ତୁ ଜମାରୁ ଡରନି, ମୁଁ ତ ପଛରେ ଅଛି। ଗୁଡ଼ିଆ ବହୁତ ସାହସରେ ଉଡ଼ିବା ପାଇଁ ଚେଷ୍ଟା କରୁଥିଲା। ତାପରେ ସେ ପବନରେ ଝୁଲିବାକୁ ଲାଗିଲା। ଗୁଡ଼ିଆ, ତୁ ବି ଉଡ଼ି ପାରିବୁ। ହଁ କୋକୋ, ଏବେ ମୋତେ ବି ଭଲ ଲାଗୁଛି। ଆକାଶରେ କଳା ବାଦଲ ଉଙ୍କି ମାରୁଥାଏ। ଆକାଶଟା ପୁରା କଳା ବାଦଲରେ ଢାଙ୍କି ହେଇଗଲା। ଚାରିଆଡ଼େ ପବନ ହବାକୁ ଲାଗିଲା। ମାମା ମାମା, ଆକାଶ ଏତେ ଅନ୍ଧାର କ'ଣ ପାଇଁ ଦେଖାଯାଉଛି? ଗୁଡ଼ିଆ, ଏ ବର୍ଷା ହେବା ପାଇଁ ଏମିତି ହେଉଛି। ବର୍ଷା ହେବା ପୂର୍ବରୁ ବହୁତ ଜୋରସେ ପବନ ବହିଥାଏ। ତୁମେ ଦୁଇଜଣ ଏ ବର୍ଷାରେ ହିଁ ରହିବ। କିନ୍ତୁ ମାମା, ଆମକୁ ଭୋକ ଲାଗିଲେ ଆମେ କ'ଣ କରିବୁ? ମୁଁ ଯାଉଛି ଖାଇବା ଆଣିବା ପାଇଁ, ତମେ ଦୁଇଜଣ କିନ୍ତୁ ଏଇଠି ହିଁ ରହିବ, କୁଆଡ଼େ ଯିବ ନାହିଁ। ତାପରେ ବହୁତ ଜୋରସେ ପବନ ଓ ବର୍ଷା ହେବାକୁ ଲାଗିଲା। ପରେ ଟିକି ଚଢ଼େଇ ନିଜ ଘରକୁ ଟିକେ ସଜାଡ଼ି ଦେଉଥାଏ, ଯେମିତି ପାଣି କି ପବନ ତା ପିଲାମାନଙ୍କ ପାଖରେ ପହଞ୍ଚି ନପାରେ। କିନ୍ତୁ ପବନ ଆହୁରି ଜୋରସେ ବହିବାକୁ ଲାଗିଲା। ମାମା, ଏ ବର୍ଷା ପବନ କେତେବେଳେ ରହିବ? ମୋତେ ବହୁତ ଡର ଲାଗୁଛି। ଡର ନାହିଁ ପିଲାମାନେ, ମୁଁ ଏଇଠି ଅଛି, ତୁମମାନଙ୍କୁ ମୁଁ କିଛି ବି ହେବାକୁ ଦେବିନି। ବାସ୍ ତୁମେମାନେ ମୋ ପାଖରେ ଥାଅ। ଏ ବର୍ଷା ପବନ ଜଲ୍ଦି ବନ୍ଦ ହେଇଯିବ। ବାସ୍ ଆମମାନଙ୍କୁ ଟିକେ ସାହସ ଦେଖେଇବାକୁ ପଡ଼ିବ। ଅଚାନକ ଗୋଟିଏ ବଡ଼ ତୁଫାନ ଆସିଲା ଆଉ ଚିଡ଼ିଆର ବସା ଭାଙ୍ଗିବାକୁ ଲାଗୁଥାଏ। ମାମା ମାମା, ଏ କ'ଣ ହେଉଛି? ମୋତେ ବହୁତ ଡର ଲାଗୁଛି ମାମା। ବହୁତ ଜୋରସେ ପବନ ହେବାରୁ ତା ପିଲା ଦୁଇଜଣଙ୍କୁ ପବନରେ ଉଡ଼େଇ ନେଲା। ଟିକି ଚଢ଼େଇ ତା ପିଲାମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥାଏ, ହେଲେ ସେ ସେମାନଙ୍କୁ ଧରିପାରିଲା ନାହିଁ। ଗୁଡ଼ିଆ କୋକୋ, ମୋ ପିଲାମାନେ, କୁଆଡ଼େ ଗଲ ତମେମାନେ? ତାପରେ ବର୍ଷା ଛାଡ଼ିଲା ପରେ ଟିକି ଚଢ଼େଇ ତା ପିଲାମାନଙ୍କୁ ଖୋଜିବାକୁ ଗଲା। ଟିକି ଚଢ଼େଇ ତା ପିଲାମାନଙ୍କୁ ସବୁଆଡ଼େ ଖୋଜିବାକୁ ଲାଗିଲା। ଗୁଡ଼ିଆ କୋକୋ, ତୁମେମାନେ କୋଉଠି ଅଛ? ମୋ କଥା ତୁମକୁ କ'ଣ ଶୁଣାଯାଉନି? ତାପରେ ଟିକି ଚଢ଼େଇ ତା ପିଲାମାନଙ୍କୁ ସବୁଆଡ଼େ ଖୋଜିବାକୁ ଲାଗିଲା। ଟିକି ଚଢ଼େଇ ଯାଇକି ସବୁ ବସା ଚେକ୍ କଲା, ହେଲେ ସେମାନେ କୋଉଠି ବି ମିଳିଲେ ନାହିଁ। ତାପରେ ଟିକି ଚଢ଼େଇ ଶୁଆ ଭାଇ ଘରକୁ ଗଲା। ଶୁଆ ଭାଇ, ତମେ ମୋ ପିଲାମାନଙ୍କୁ ଦେଖିଛ? ନାହିଁ ଟିକି ଚଢ଼େଇ, ମୁଁ ସେମାନଙ୍କୁ ଦେଖିନି। ମୁଁ ବି ବର୍ଷାରେ ଭିଜି ଯାଇଥିଲି। ମୁଁ ଯଦି ସେମାନଙ୍କୁ ଦେଖିବି ତୁମକୁ ନିଶ୍ଚୟ ଜଣାଇବି। ଟିକି ଚଢ଼େଇ ଥକି ଯାଇଥିଲା, ହେଲେ ସେ ହାର ମାରି ନଥିଲା। ସେ ତା ପିଲାମାନଙ୍କୁ ମନେ ପକାଉଥାଏ। ତାପରେ ଟିକି ଚଢ଼େଇ ତା ଘରକୁ ଗଲା ଆଉ ସେ ଭାବି ଭାବି ଯାଉଥାଏ, ତା ପିଲାମାନେ ତ କେବେ ତ ତା ପାଖକୁ ଆସିବେ। ହେ ଭଗବାନ, ମୋ ପିଲାମାନଙ୍କୁ ରକ୍ଷା କର। ଆଉ ଏପଟେ ଗୁଡ଼ିଆ ଆଉ କୋକୋ ଦୁଇଟି ଅଲଗା ଅଲଗା ଜାଗାରେ ଖସି ପଡ଼ିଥିଲେ ଆଉ ସେମାନେ ଦୁଇଜଣ ବହୁତ ଡରି ଯାଇଥିଲେ। ମାମା କୋକୋ, ତମେ ଦୁଇଜଣ କୋଉଠି ଅଛ? ତାପରେ ଗୁଡ଼ିଆକୁ ଗୋଟିଏ ପାରା ଦେଖିଲା ଆଉ ଗୁଡ଼ିଆ ପାଖକୁ ଗଲା। ଆରେ ଚଢ଼େଇ, ତୁ ଏଠିକି କେମିତି ଆସିଲୁ? ମୋତେ ପବନ ଆଣିକି ଏଇଠି ପକେଇ ଦେଇଛି। ତୁମେ କ'ଣ ମୋତେ ସାହାଯ୍ୟ କରିବ? ହଁ ଚଢ଼େଇ, କିନ୍ତୁ ତତେ ଆଉ ଟିକେ ମଜବୁତ ହବାକୁ ପଡ଼ିବ। ଡରିଲେ କିଛି ହେଇପାରିବ ନାହିଁ। ଆଉ ଏପଟେ କୁକୁ ବି ନଦୀ କୂଳରେ ପଡ଼ିଯାଇଥିଲା ଆଉ ଗୋଟିଏ ବୁଢ଼ା ଚଢ଼େଇ ତାକୁ ସାହାଯ୍ୟ କରୁଥାଏ। ଆରେ ଚଢ଼େଇ, ତୁ ଡରନି, ତୁ ପ୍ରଥମେ ଖାଇବା ଖାଇନେ, ତାପରେ ତୁ ତୋ ମାଆକୁ ଖୋଜିବୁ। ମୋର ମୋ ମାଆ କଥା ଆଉ ମୋ ଭଉଣୀ କଥା ବହୁତ ମନେ ପଡ଼ୁଛି। ଦୁଇଜଣ ପିଲା ନିଜ ନିଜ ଜାଗାରେ ଆଉ ଟିକେ ମଜବୁତ ହେବା ପାଇଁ ଚେଷ୍ଟା କରୁଥାନ୍ତି। କିଛି ଦିନ ବିତିଗଲା ପରେ ରାନୁ ଚଢ଼େଇର ପିଲାମାନେ ବହୁତ ବଡ଼ ହୋଇଗଲେ ଆଉ ଏପଟେ ଟିକି ଚଢ଼େଇ ବୁଢ଼ୀ ହେଇଯାଇଥିଲା ଆଉ ତା ପିଲାମାନଙ୍କୁ ମନେ ପକାଇ ବହୁତ କାନ୍ଦୁଥାଏ। କାଶ ମୋ ପିଲାମାନେ ମୋ ପାଖକୁ ଆସିପାରିଥାନ୍ତେ, ମୁଁ ତାକୁ ଲାଷ୍ଟ ଥର ପାଇଁ ଦେଖି। ଆଉ ଟିକି ଚଢ଼େଇ ଉଡ଼ି ବି ପାରୁନଥାଏ। ଜଙ୍ଗଲର ସବୁ ପକ୍ଷୀ ଆସିକି ତାକୁ ସାହାଯ୍ୟ କରନ୍ତି। ଟିକି ଦିଦି, ତମେ କ'ଣ ପାଇଁ କାନ୍ଦୁଛ? ଝଡ଼ ତୋଫାନ ହବାର ବହୁତ ମାସ ହେଇଗଲାଣି। ମୋତେ ଲାଗୁଛି ତମ ପିଲାମାନେ ଆଉ ତୁମ ପାଖକୁ ଆଉ ଫେରିବେ ନାହିଁ। ପିଲାମାନଙ୍କ ବିନା ମାଆର ହୃଦୟ ସବୁଦିନ ପାଇଁ ଅଧୁରା ହିଁ ରହିଥାଏ। ମୁଁ ହାର ମାନିବି ନାହିଁ। ମୋର ବିଶ୍ୱାସ ଅଛି ମୋ ପିଲାମାନେ ମୋତେ ଖୋଜି ଖୋଜି ଏଠିକି ନିଶ୍ଚୟ ଆସିବେ। ବେଳେବେଳେ ସବୁ ସତ କଥା ହିଁ ଆମକୁ ବହୁତ କଷ୍ଟ ଦେଇଥାଏ। ଟିକି ଦିଦି, ଆମକୁ ମାନି ନେବାକୁ ପଡ଼ିବ ଯେ ସେମାନେ ଆଉ ଏ ଦୁନିଆରେ ନାହାନ୍ତି। ତୁମ ଦୁଃଖ ଆମେ ଆଉ ଦେଖିପାରିବୁ ନାହିଁ। ତମ ପିଲାମାନଙ୍କ ଦୁଃଖରେ ତମେ କାନ୍ଦି କାନ୍ଦି ତମ ଆଖିର ରୋଶନୀ ପଳେଇଗଲା। ସତ ଯାହା ହେଉ ନା କାହିଁକି, ଭଗବାନ ମୋର ପରୀକ୍ଷା ନେଉଛନ୍ତି। ମୁଁ ଏ ଗଛରେ ହିଁ ସେମାନଙ୍କୁ ଅପେକ୍ଷା କରିକି ହିଁ ଥିବି, ଯେ ପର୍ଯ୍ୟନ୍ତ ମୋ ପିଲାମାନେ ମୋ ପାଖକୁ ଆସିନାହାନ୍ତି।
ଟିକି ଚଢ଼େଇ ତା ବସାରେ ସେ ଏକୁଟିଆ ହିଁ ରହୁଥାଏ। କିନ୍ତୁ ତାର କେବେ ବି ବିଶ୍ୱାସ ଭାଙ୍ଗିନି। ଗୋଟିଏ ଦିନ ଗୁଡ଼ିଆ ଓ କୁକୁ ବଡ଼ ହେଇକି ତାଙ୍କ ନିଜ ଜଙ୍ଗଲକୁ ଆସିଲେ। ସେମାନଙ୍କୁ ତାଙ୍କର ପୁରୁଣା ବସା ମନେ ପଡ଼ିଗଲା। କୋକୋ, ମୋତେ ଲାଗୁଛି ଏ ସେ ଜାଗା। ହଁ, ଇଏ ତ ଆମ ଘର। କିନ୍ତୁ ମାମା କୁଆଡ଼େ ଗଲେ? ସେମାନେ ଦୁଇଜଣ ଟିକି ଚଢ଼େଇକୁ ଖୋଜି ଖୋଜି ଘର ଭିତରକୁ ଗଲେ। ସେ ଦେଖିଲେ ତାଙ୍କ ମାମା ବୁଢ଼ୀ ହେଇଯାଇଛି। ମାମା, ଆମେ ଫେରି ଆସିଲୁ। ମାମା, ମାମା, ତୁମ କଥା ମୋର ବହୁତ ମନେ ପଡ଼ୁଥିଲା ମାମା। ଟିକି ଚଢ଼େଇ ତା ପିଲାମାନଙ୍କୁ ଦେଖି ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। ମୋ ପିଲାମାନେ, ତମେ ମୋ ପାଖକୁ ଫେରି ଆସିଲ। ଟିକି ଚଢ଼େଇ ସେମାନଙ୍କୁ ଦେଖି ଟିକେ ହସିଦେଲା। ସେମାନଙ୍କୁ ଟିକେ ଧରିବ ବୋଲି ତା ପଙ୍ଖ ବଢ଼ାଉଥିଲା। କିନ୍ତୁ ଅଚାନକ ତା ଆଖି ବନ୍ଦ ହେବାକୁ ଲାଗିଲା। ତାପରେ ଟିକି ଚଢ଼େଇ ସବୁଦିନ ପାଇଁ ଶୋଇଗଲା। ମାମା, ତୁମେ ଆମକୁ ପ୍ରମିସ୍ କରିଥିଲ ତମେ ଆମକୁ ଛାଡ଼ିକି ଯିବନି। ତାପରେ ଜଙ୍ଗଲର ସବୁ ପକ୍ଷୀ ଏକାଠି ହେଇକି ଟିକି ଚଢ଼େଇକୁ ଶ୍ରଦ୍ଧାଞ୍ଜଳି ଦେଲେ। ଏସବୁ ଦେଖିକି ଗୁଡ଼ିଆ ଓ କୋକୋ ବହୁତ କାନ୍ଦିବାକୁ ଲାଗିଲେ। ଚିଡ଼ିଆ ଓ କୋକୋ ତା ମା ପରି ଦୟାଳୁ ହେବ ବୋଲି ସେ ତା ମାକୁ ପ୍ରମିସ୍ କଲେ। ତ ସାଙ୍ଗମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ମାର ଭଲ ପାଇବା କେବେ ସରେ ନାହିଁ। ତା ସ୍ମୃତି ଆଉ ତା ଭଲ ପାଇବା ଆଉ ସେ ଶିଖେଇକି ଯାଇଥିବା ତାର ସବୁ କାମ ଆମ ସାଥିରେ ସବୁଦିନ ପାଇଁ ରହିଯାଇଥାଏ।